ଓଡ଼ିଆ ସ୍ୱାସ୍ଥ୍ୟ ଟିପ୍ସକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆଜି ମୁଁ ଏମିତି କିଛି ଖାଦ୍ୟ ବିଷୟରେ ବତେଇବି ଯାହା ଖାଇବା ଦ୍ୱାରା ଆପଣ ବିନା କୌଣସି କ୍ୟାଲସିୟମ୍ ସପ୍ଲିମେଣ୍ଟ ଖାଇ ପ୍ରାକୃତିକ ଉପାୟରେ ନିଜ ଶରୀରରେ କ୍ୟାଲସିୟମର ଅଭାବକୁ ଦୂର କରିପାରିବେ ଏହା ଦେଖାଯାଇଛି ଯେଉଁ ଲୋକଙ୍କ ଶରୀରରେ କ୍ୟାଲସିୟମର ଅଭାବ ରହିଥାଏ ତାଙ୍କ ଶରୀରରେ ଭିଟାମିନ୍ ଡି ଥ୍ରୀ ଭିଟାମିନ୍ ବି ଟୁଏଲଭ ଏବଂ ହିମୋଗ୍ଲୋବିନ୍ର ମଧ୍ୟ ଅଭାବ ପରିଲିଖିତ ହୋଇଥାଏ ଏହା ଆମେ ସମସ୍ତେ ଜାଣିଛ ଯେ ମଜବୁତ ହାଡ଼ ଏବଂ ସୁସ୍ଥ ଦାନ୍ତ ପାଇଁ କ୍ୟାଲସିୟମ୍ କେତେ ଜରୁରୀ ହୋଇଥାଏ ଏବଂ ଶରୀରର ପ୍ରତ୍ୟେକ କୋଷକୁ ସଠିକ୍ ରୂପରେ କାର୍ଯ୍ୟ କରିବା ପାଇଁ କ୍ୟାଲସିୟମର ଆବଶ୍ୟକତା ହୋଇଥାଏ ଆମକୁ ଯଦି ଭୋଜନରୁ ସଠିକ୍ ପରିମାଣର କ୍ୟାଲସିୟମ ନ ମିଳେ ତେବେ ଏହି କୋଷଗୁଡ଼ିକ ଆମ ଅସ୍ଥିରେ ଗଚିତ ହୋଇ ରହିଥିବା ক্যালয় উপযোগ করা তে ধীরে ধীরে আমরীর অস্থি কমজোর হওয়া লাগে এবং আমকু ক্যালসিয়ম অভাবজনিত রোগ যথা অষ্টিওপোরেস হয়ে যাই থাকে তেণু আজ ক্যালসিয়মযুক্ত খাদ্য নিজ ভোজন সামিল করত যা দ্বারা আপনার অস্থি এবং দাঁত দীর্ঘদিন পর্যন্ত মজবুত রে চালু জাঁয়া ସେହି ଖାଦ୍ୟ ଗୁଡ଼ିକ ବିଷୟରେ ଯାହା ଖାଇବା ଦ୍ୱାରା ଆପଣ ଶରୀରରେ କେବେବି କ୍ୟାଲସିୟମର ଅଭାବ ଦେଖାଯାଇନଥାଏ ପ୍ରଥମଟି ହେଲା ଗାଈ କ୍ଷୀର ଆପଣ ଭେଜିଟେରିଆନ୍ ହୁଅନ୍ତୁ କିମ୍ବା ନନ୍ଭେଜ ଆପଣଙ୍କ ପାଇଁ କ୍ୟାଲସିୟମର ସବୁଠାରୁ ଭଲ ଉତ୍ସ ହେଉଛି ଗାଈ କ୍ଷୀର ଏହା ଆମ ଶରୀରରେ ବହୁତ ଭଲ ଭାବରେ ଆବଜର୍ବ ମଧ୍ୟ ହୋଇଥାଏ କ୍ଷୀର ବ୍ୟତୀତ କ୍ଷୀରରୁ ତିଆରି ସମସ୍ତ ପ୍ରକାରର ଖାଦ୍ୟ ଯଥା ଦହି ପନିର୍ ଛେନା କ୍ୟାଲସିୟମରେ ଭରପୁର ହୋଇଥାଏ ତେଣୁ ଯଦି ଆପଣଙ୍କ ଶରୀରରେ କ୍ୟାଲସିୟମ୍ ଅଭାବର ଲକ୍ଷଣ ଦେଖାଯାଉଥାଏ ତେବେ ପ୍ରତିଦିନ କ୍ଷୀରର ସେବନ କରନ୍ତୁ ଗୋଟିଏ ଗ୍ଲାସ୍ କ୍ଷୀରରେ ତିନିଶହ ଏମ୍ଜି ପର୍ଯ୍ୟନ୍ତ କ୍ୟାଲସିୟମ୍ ରହିଥାଏ ଏହାଛଡ଼ା ବଢ଼ୁଥିବା ଶିଶୁଙ୍କୁ ପ୍ରତିଦିନ ଗୋଟିଏ ଗ୍ଲାସ୍ କ୍ଷୀର ଦେଲେ ଏହା ତାଙ୍କର ଗ୍ରୋଥରେ ବହୁତ ସାହାଯ୍ୟ କରିଥାଏ

ସବୁଜ ପନିପରିବା କ୍ୟାଲସିୟମରେ ଭରପୁର ହୋଇଥାଏ ତଥାପି କହିବାକୁ ଗଲେ ପାଳଙ୍ଗ ଶାଗ ଲେଉଟିଆ ଶାଗ ବ୍ରୋକୋଲି ମୂଳା ଶାଗ ଭେଣ୍ଡିରେ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ରହିଥାଏ ତେଣୁ ଆପଣଙ୍କ ଶରୀରରେ ଯଦି କ୍ୟାଲସିୟମର ଅଭାବ ଥାଏ ତେବେ ଏହିସବୁ ପରିବାର ସେବନ ପ୍ରଚୁର ପରିମାଣରେ କରନ୍ତୁ ତୃତୀୟଟି ହେଲା ଅଁଳା ଅଁଳା କ୍ୟାଲସିୟମ ରିଚ୍ ସୋର୍ସ ଅଟେ ଏହାର ସେବନ କଲେ କାଲସିୟମର ଅଭାବ ଦୂର ହୋଇଥାଏ ଏହା ବ୍ୟତୀତ ଟମାଟୋରେ ମଧ୍ୟ ପ୍ରଚୁର କାଲସିୟମ୍ ରହିଥାଏ ବିଲାତିରେ କାଲସିୟମ ଏବଂ ଭିଟାମିନ୍ ଏ ପ୍ରଚୁର ପରିମାଣରେ ରହିଥାଏ ଯାହା ଅସ୍ଥିକୁ ମଜବୁତ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ ବିଲାତିରେ ଲାଇକୋପିନ୍ ରହିଥାଏ ଯାହା ଅସ୍ଥିକୁ ମଜବୁତ କରିଥାଏ ଏବଂ ଅଷ୍ଟିପୋରିସିସ୍ ରୋଗରୁ ମୁକ୍ତି ଦେଇଥାଏ ଏବେ ଆମେ ଜାଣିବା ଏମିତି କିଛି ଫ୍ରୁଟ୍ସ ବିଷୟରେ ଯେଉଁଥିରେ କ୍ୟାଲସିୟମର ପରିମାଣ ଅଧିକ ରହିଥାଏ ଫଳ ଭିତରେ କମଳା ପିଜୁଳି ଅମୃତଭଣ୍ଡା ଆତ ଇତ୍ୟାଦି ଫଳରେ କ୍ୟାଲସିୟମ ପ୍ରଚୁର ପରିମାଣରେ ରହିଥାଏ ତେଣୁ ଶରୀରରେ କ୍ୟାଲସିୟମର ସନ୍ତୁଳନ ରଖିବା ପାଇଁ ଏହି ସମସ୍ତ ଫଳର ସେବନ ପ୍ରଚୁର ପରିମାଣରେ କରନ୍ତୁ ଏବେ ଆମେ ଦେଖିବା ଏମିତି କିଛି ଡ୍ରାଇ ଫ୍ରୁଟସର ବିଷୟରେ ଯେଉଁଥିରେ କ୍ୟାଲସିୟମର ପରିମାଣ ଅଧିକ ରହିଥାଏ ଡ୍ରାଇ ଫ୍ରୁଟ୍ସ ଭିତରେ ବାଦାମ ଏବଂ ଖଜୁରୀରେ କ୍ୟାଲସିୟମର ପରିମାଣ ଅଧିକ ରହିଥାଏ ଏହା ବ୍ୟତୀତ ଅଞ୍ଜିରରେ ମଧ୍ୟ କ୍ୟାଲସିୟମ୍ ଅଧିକ ପରିମାଣରେ ରହିଥାଏ ତେଣୁ ଆପଣ ଏହି ସମସ୍ତ ପ୍ରକାର ଡ୍ରାଇ ଫ୍ରୁଟସର ସେବନ କଲେ ଆପଣ ଶରୀରରେ କ୍ୟାଲସିୟମର ଅଭାବ ଦୂର କରିପାରିବେ ଏବେ ଆମେ ଦେଖିବା ଏମିତି କିଛି ଖାଦ୍ୟ ବିଷୟରେ ଯାହା ଆମ କିଚେନରେ ସହଜରେ ଉପଲବ୍ଧ ଥାଏ ଏବଂ କ୍ୟାଲସିୟମର ଉତ୍ତମ ଉତ୍ସ ହୋଇଥାଏ ଫ୍ଲାକ୍ ସିଡ଼ସ୍ ବା ଅଳସୀର ମଞ୍ଜିରେ କ୍ୟାଲସିୟମ୍ ଅଧିକ ପରିମାଣରେ ଥାଏ ରାଜମା ବା କିନି ସିଡ଼୍ରେ ମଧ୍ୟ କ୍ୟାଲସିୟମ୍ ଅଧିକ ପରିମାଣରେ ଥାଏ ଏହା ବ୍ୟତୀତ କାବୁଲି ଚଣା ଖସା ସୋୟାବିନ ସୋୟା ମିଲ୍କରେ କ୍ୟାଲସିୟମ୍ ପ୍ରଚୁର ପରିମାଣରେ ରହିଥାଏ ତେଣୁ ଆପଣ ଏ ସମସ୍ତ ପ୍ରକାର ଖାଦ୍ୟକୁ ନିଜ ଭୋଜନରେ ସାମିଲ କରିପାରିବେ ଏହା ବ୍ୟତୀତ ଓଟସରେ ମଧ୍ୟ କ୍ୟାଲସିୟମ୍ ରହିଥାଏ ଏହାକୁ ପ୍ରତିଦିନ ସେବନ କଲେ ଶରୀରର କାଲସିୟମ୍ ଆବଶ୍ୟକତା ପୂର୍ଣ୍ଣ ହୋଇଥାଏ ଆପଣ ଯଦି ନନ୍ଭେଜ ଖାଦ୍ୟରେ ଅଧିକ ଇଣ୍ଟରେଷ୍ଟ ରଖିଛନ୍ତି ତେବେ ଆପଣଙ୍କ ପାଇଁ ଦୁଇଟି ଖାଦ୍ୟ ଅଛି ଯେଉଁଥିରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ରହିଥାଏ ଯଥା ଅଣ୍ଡା ଏବଂ ମାଛ ଅଣ୍ଡା ଏବଂ ସମସ୍ତ ପ୍ରକାର ମାଛରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ରହିଥାଏ ଏହା ଥିଲା କ୍ୟାଲସିୟମ୍ ଯୁକ୍ତ କିଛି ଖାଦ୍ୟ ବିଷୟରେ ଧନ୍ୟବାଦ